श्री गणेशाय नमः। अथ चतुर्थ अध्याय भगवानଙ୍କର ଅବତାର ମାନଙ୍କ ବିଷୟରେ ବର୍ଣ୍ଣନା। ଶ୍ରୀ ସୂତ କହିଲେ, ସୃଷ୍ଟିର ଆଦ୍ୟ କାଳରେ ଭଗବାନ ଜଗତ ନିର୍ମାଣ କରିବାକୁ ଇଚ୍ଛା କଲେ। ଇଚ୍ଛା ଜାଗ୍ରତ ହେଉ ହେଉ ସେ ମହତ୍ତ୍ୱ ଆଦି ଉପାଦାନ ଦ୍ୱାରା ସୃଷ୍ଟି ନିର୍ମାଣକାରୀ ପୁରୁଷ ରୂପ ଗ୍ରହଣ କଲେ। ସେହି ପୁରୁଷଙ୍କ ଦେହରୁ 10 ଇନ୍ଦ୍ରିୟ, 1 ମନ ଓ ପଞ୍ଚଭୂତ ଏପରି 16 କଳା ଉତ୍ପନ୍ନ ହେଲା। ସେହି କାରଣ ଜଳରେ ଶୟନ କରି ଯେତେବେଳେ ଯୋଗନିଦ୍ରା ବିସ୍ତାର କଲେ, ସେତେବେଳେ ତାଙ୍କ ନାଭି ସରୋବରରୁ ଗୋଟିଏ ପଦ୍ମଫୁଲ ପ୍ରକଟିତ ହେଲା ଏବଂ ସେହି ପଦ୍ମରୁ ପ୍ରଜାପତିମାନଙ୍କର ଅଧିପତି ବ୍ରହ୍ମା ଉତ୍ପନ୍ନ ହେଲେ। ଏହି ବିସ୍ତୃତ ବିଶ୍ୱ ହେଉଛି ଭଗବାନଙ୍କର ହିଁ ଅବୟବ। ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ ସକଳ ଲୋକ କଳ୍ପିତ। ଅତଏବ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ଭଗବାନଙ୍କର ହିଁ ସଗୁଣ ସାକାର ରୂପ। ଏହା ହେଉଛି ଭଗବାନଙ୍କର ବିଶୁଦ୍ଧ ତତ୍ତ୍ୱମୟ ଶ୍ରେଷ୍ଠ ରୂପ। ଏହି ସମଗ୍ର ବିଶ୍ୱକୁ ଜ୍ଞାନୀମାନେ ନିଜର ଦିବ୍ୟ ଜ୍ଞାନସମ୍ପନ୍ନ ଦୃଷ୍ଟିରେ ଭଗବାନଙ୍କର ହିଁ ସ୍ୱରୂପ ବୋଲି ଘୋଷଣା କରନ୍ତି ଏବଂ ଏହିପରି ଅନେକ ରୂପରେ ଏକମାତ୍ର ଭଗବାନଙ୍କୁ ଦର୍ଶନ କରି ଆନନ୍ଦିତ ହୁଅନ୍ତି। ସେମାନେ ଅନୁଭବ କରନ୍ତି, ଆହା, ପ୍ରଭୁଙ୍କର ଲୀଳା ଅତ୍ୟନ୍ତ ବିଚିତ୍ର। ସେ ହିଁ ବିଭିନ୍ନ ଅଦ୍ଭୁତ ରୂପ ଧାରଣ କରି ସହସ୍ର ଚରଣଭୂତ ଜଙ୍ଘ, ମୁଖ ତଥା ସହସ୍ର ମସ୍ତକ, କର୍ଣ୍ଣ, ନେତ୍ର ଓ ନାସିକା ସହିତ ସହସ୍ର ମୁକୁଟ ଓ କୁଣ୍ଡଳ ଧାରଣ କରି ଅନେକ ରୂପରେ ପ୍ରକାଶିତ ହୋଇଛନ୍ତି। ଏହିପରି ଭାବରେ ପରମାତ୍ମା ହିଁ ହେଉଛନ୍ତି ଏହି ବିଶ୍ୱର ଅବିନାଶୀ ଜୀବ ଅର୍ଥାତ୍ କାରଣ ସେ ହିଁ ଅନେକ ଅବତାର ଧାରଣ କରନ୍ତି। ଏସବୁ ହେଉଛି ତାଙ୍କ ପାଇଁ ଏକ ଖେଳ ପରି। ପ୍ରଭୁଙ୍କର ଏହି ପୁରୁଷ ରୂପ ହେଉଛି ସକଳ ଅବତାରର ଭଣ୍ଡାର। ସେ ନିଜର ଏକମାତ୍ର ଅଂଶରେ ହିଁ ଦେବ, ମନୁଷ୍ୟ, ପଶୁ, ପକ୍ଷୀ ଆଦି ପ୍ରାଣୀ ନିର୍ମାଣ କରିଦିଅନ୍ତି। ସେହି ପ୍ରଭୁ ହିଁ ସର୍ବପ୍ରଥମ ସନକାଦିଙ୍କୁ ସୃଷ୍ଟି କଲେ। ସେମାନେ ସନକ, ସନନ୍ଦନ, ସନାତନ ଓ ସନତକୁମାର ଏହିପରି 4 ବ୍ରାହ୍ମଣଙ୍କ ରୂପ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ପାଳନ କଲେ। ପରବର୍ତ୍ତୀ କାଳରେ ସଂସାରର କଲ୍ୟାଣ ନିମନ୍ତେ ସକଳ ଯଜ୍ଞର ସ୍ୱାମୀ ସେହି ଭଗବାନ ହିଁ ରସାତଳକୁ ଚାଲିଯାଇଥିବା ପୃଥିବୀକୁ ଉଦ୍ଧାର କରି ଆଣିବାକୁ ଇଚ୍ଛା କରି ବରାହ ରୂପ ଧାରଣ କଲେ। ତାହା ଥିଲା ତାଙ୍କର ତୃତୀୟ ଅବତାର। ସେ ହିଁ ଦେବର୍ଷି ନାରଦ ରୂପରେ ତୃତୀୟ ଅବତାର ଗ୍ରହଣ କଲେ। ନାରଦ ଜଗତକୁ ଶାଶ୍ୱତତନ୍ତ୍ର ନାରଦ ପାଞ୍ଚରାତ୍ର ଉପଦେଶ ଦେଲେ। ସେଥିରେ କର୍ମ ଦ୍ୱାରା କିପରି କର୍ମ ବନ୍ଧନରୁ ମୁକ୍ତି ମିଳେ ତାହା ବର୍ଣ୍ଣିତ ହୋଇଛି। ଧର୍ମଙ୍କ ପତ୍ନୀ ମୂର୍ତ୍ତିଙ୍କ ଘରେ ସେ ନର ନାରାୟଣ ରୂପରେ ଚତୁର୍ଥ ଅବତାର ଗ୍ରହଣ କଲେ। ସେହି ଅବତାରରେ ସେ ଲୋକ କଲ୍ୟାଣ ଭାବନା ଭାବିତ ହୋଇ ମନ ଓ ଇନ୍ଦ୍ରିୟମାନଙ୍କୁ ସଂଯତ କରି ଅନ୍ତଃକରଣକୁ ଶାନ୍ତି ପ୍ରଦାନ କରୁଥିବା କଠିନ ତପସ୍ୟା କଲେ। ପଞ୍ଚମ ଅବତାରରେ ସେ ସିଦ୍ଧ ନାମକ ସ୍ୱାମୀ କପିଳଙ୍କ ରୂପରେ ପ୍ରକଟ ହେଲେ ଏବଂ
କାଳକ୍ରମେ ଲୁପ୍ତ ହୋଇଯାଇଥିବାରୁ ତତ୍ତ୍ୱ ନିର୍ଣ୍ଣାୟକ ସଂଖ୍ୟାଶାସ୍ତ୍ର ବର୍ଣ୍ଣନା କରିବା ସହିତ ଆସୁରୀ ନାମକ ବ୍ରାହ୍ମଣଙ୍କୁ ତାହା ପ୍ରଦାନ କଲେ। ଅନସୂୟା ବର ମାଗିବାରୁ ଷଷ୍ଠ ଅବତାରରେ ସେ ଅତ୍ରିଙ୍କ ସନ୍ତାନ ରୂପରେ ଦତ୍ତାତ୍ରେୟ ହେଲେ। ସେହି ଅବତାରରେ ସେ ଅଳକ ଓ ପ୍ରହ୍ଲାଦ ପ୍ରଭୃତିଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ କରିଥିଲେ। ସପ୍ତମ ଅବତାରରେ ସେ ରୁଚି ପ୍ରଜାପତିଙ୍କର ଆକୃତି ନାମୀ ପତ୍ନୀଙ୍କ ଠାରୁ ଯଜ୍ଞ ରୂପରେ ଜାତ ହେଲେ ଏବଂ ନିଜର ପୁତ୍ର ଯମ ଆଦି ଦେବତାମାନଙ୍କ ସହିତ ରହି ସ୍ୱୟଂଭୂବ ମନ୍ୱନ୍ତରକୁ ପାଳନ କଲେ। ରାଜା ନାଭିଙ୍କ ପତ୍ନୀ ମେରୁଦେବୀଙ୍କର ଗର୍ଭରୁ ଭଗବାନ ଋଷଭ ଦେବ ରୂପେ ଅଷ୍ଟମ ଅବତାର ଗ୍ରହଣ କଲେ। ସେହି ରୂପରେ ସେ ଆଚରଣ ମାଧ୍ୟମରେ ସକଳ ଆଶ୍ରମ ଲୋକଙ୍କ ବନ୍ଦନୀୟ ପରମହଂସମାନଙ୍କ ମାର୍ଗ ଦର୍ଶାଇଲେ। ଋଷିମାନଙ୍କର ପ୍ରାର୍ଥନା ଫଳରେ ସେ ନବମ ବାର ରାଜା ପୃଥଙ୍କ ରୂପରେ ଅବତୀର୍ଣ୍ଣ ହେଲେ। ହେ ସନକାଦି ଋଷିଗଣ, ସେହି ଅବତାରରେ ସେ ପୃଥିବୀ ରୂପୀ ଗାଈଠାରୁ ସମସ୍ତ ଔଷଧ ନାନା ପ୍ରକାର ଖାଦ୍ୟାଦି ଦ୍ରବ୍ୟ ଯାହା ପୃଥିବୀ ନିଜ ମଧ୍ୟରେ ଲୀନ କରିଦେଇଥିଲା ଦୋହନ କଲେ। ତେଣୁ ସେହି ଅବତାର ସମସ୍ତଙ୍କ ପାଇଁ ସବୁଠାରୁ ଅଧିକ ମଙ୍ଗଳମୟ ହେଲା। ଚାକ୍ଷୁଷ ମନ୍ୱନ୍ତର ଶେଷରେ ଯେତେବେଳେ ସମଗ୍ର ତ୍ରିଲୋକ ସମୁଦ୍ରରେ ବୁଡ଼ିଯିବାକୁ ବସିଲା, ସେ ସେତେବେଳେ ମତ୍ସ୍ୟ ଅବତାର ଧରିଲେ ଏବଂ ପରବର୍ତ୍ତୀ ମନ୍ୱନ୍ତରର ଅଧିପତି ବୈଭସ୍ୱତ ମନୁଙ୍କ ନୌକାରେ ବସାଇ ସେହି ପ୍ରଳୟରୁ ରକ୍ଷା କଲେ। ଦେବତା ଓ ଦୈତ୍ୟମାନେ ସମୁଦ୍ର ମନ୍ଥନ କରୁଥିବା ବେଳେ ଭଗବାନ ଏକାଦଶ ଅବତାର ଧାରଣ କରି କଳ୍ପ ରୂପରେ ମନ୍ଦାର ଚଳକୁ ନିଜ ପିଠିରେ ଧାରଣ କଲେ। ଦ୍ୱାଦଶ ଅବତାରରେ ସେ ଅମୃତ ଧରି ସମୁଦ୍ରରୁ ଧନ୍ୱନ୍ତରୀ ରୂପରେ ପ୍ରକଟ ହେଲେ ଏବଂ ତ୍ରୟୋଦଶ ଅବତାରରେ ମୋହିନୀ ରୂପ ଧାରଣ କରି ତଥା ଦୈତ୍ୟମାନଙ୍କୁ ମୋହିତ କରି ଦେବତାମାନଙ୍କୁ ଅମୃତ ପାନ କରାଇଲେ। ଚତୁର୍ଦ୍ଦଶ ଅବତାରରେ ସେ ନରସିଂହ ରୂପ ଧାରଣ କରିଥିଲେ ଏବଂ ନିଜ ନଖରେ ଅତ୍ୟନ୍ତ ବଳବାନ ଦୈତ୍ୟରାଜ ହିରଣ୍ୟକଶ୍ୟପ ବକ୍ଷରେ ମେରୁଆଞ୍ଚି ଚିରିଦେଲା ପରି ଅନାୟାସରେ ବିଦାରଣ କରିଥିଲେ। ପଞ୍ଚଦଶ ଅବତାରରେ ଭଗବାନ ବାମନ ରୂପ ଧାରଣ କରିଥିଲେ। ସେ ଦେବତାମାନଙ୍କୁ ସ୍ୱର୍ଗରାଜ୍ୟ ଫେରାଇ ଦେବା ନିମନ୍ତେ ଚକ୍ରବର୍ତ୍ତୀ ରାଜା ବଳିଙ୍କ ଯଜ୍ଞକୁ ଗଲେ ଓ ବଳିଙ୍କୁ 3 ପାଦ ଭୂମି ମାଗିବା ଛଳରେ ତାଙ୍କଠାରୁ ସ୍ୱର୍ଗ ରାଜ୍ୟ ଛଡ଼ାଇ ନେଇ ଦେବତାମାନଙ୍କୁ ପ୍ରଦାନ କଲେ। ବଳି ମଧ୍ୟ ଆତ୍ମସମର୍ପଣ କରି ଭଗବାନଙ୍କଠାରୁ ଅଖଣ୍ଡ ଭକ୍ତି ପାଇଗଲେ। ଏହିପରି ଭାବରେ ଭକ୍ତମାନଙ୍କର ଭକ୍ତ ଭଗବାନ ତାଙ୍କର ଆଦରର ଭକ୍ତ ବଳିଙ୍କୁ ଏତେ ଗୌରବ ପ୍ରଦାନ କଲେ ଯେ ସେ ପୁଣ୍ୟ ଶ୍ଲୋକ ବଳିରାଜ ରୂପରେ ପ୍ରସିଦ୍ଧ ହୋଇଗଲେ। ଷୋଡ଼ଶ ଅବତାରରେ ସେ ପରମ ରାମ ପରଶୁରାମ ହୋଇଥିଲେ ଏବଂ ରାଜାମାନେ ବ୍ରାହ୍ମଣ ଦ୍ରୋହୀ ହୋଇଗଲେଣି ଦେଖି ସେ କ୍ରୋଧ ହୋଇ ପୃଥିବୀକୁ 21 ଥର କ୍ଷତ୍ରିୟ ଶୂନ୍ୟ କରିଦେଇଥିଲେ। ତାପରେ ସପ୍ତଦଶ ଅବତାରରେ ସତ୍ୟବତୀଙ୍କ ଗର୍ଭରୁ ପରାଶରଙ୍କର ଔରସରୁ ଭଗବାନ ବ୍ୟାସ ରୂପରେ ଅବତୀର୍ଣ୍ଣ ହେଲେ। ସେତେବେଳେ ଲୋକଙ୍କର ବୋଧଜ୍ଞାନ ଓ ଧାରଣା ଶକ୍ତି କମିଯାଇଥିବା ଦେଖି ସେ ବେଦରୂପୀ ବୃକ୍ଷକୁ ବିଭିନ୍ନ ଶାଖାରେ ବିଭକ୍ତ କରିଥିଲେ
ଅଷ୍ଟାଦଶ ଅବତାରରେ ଦେବତାମାନଙ୍କର କାର୍ଯ୍ୟ ସାଧନ କରିବା ନିମନ୍ତେ ସେ ରାଜା ଶ୍ରୀରାମ ରୂପେ ଅବତୀର୍ଣ୍ଣ ହେଲେ ଏବଂ ସେତୁ ବନ୍ଧନ, ରାବଣ ବଧ ଆଦି ବହୁ ବୀରତ୍ୱପୂର୍ଣ୍ଣ ଅଲୌକିକ ଲୀଳା କଲେ। ସେହି ଲୀଳା ଗାନ କରି କରି ଲୋକେ ଭଗବତ୍ ଭକ୍ତି ବଳରେ ଭଗବତ୍ ଧାମକୁ ଚାଲି ଆସନ୍ତି। ଊନବିଂଶ ଓ ବିଂଶ ଅବତାରରେ ସେ ଚତୁର୍ବଂଶ ବଳରାମ ଶ୍ରୀକୃଷ୍ଣ ରୂପରେ ଅବତୀର୍ଣ୍ଣ ହୋଇ ପୃଥିବୀରେ ଭାର ଲାଘବ କଲେ ଏବଂ ବହୁ ଅଦ୍ଭୁତ ଲୀଳା କଲେ। ତାପରେ କଳିଯୁଗ ଆସିଗଲେ। ମଗଧ ଦେଶରେ ବିହାରରେ ଦେବଶତ୍ରୁ ଦୈତ୍ୟମାନଙ୍କୁ ମୋହିତ କରିବା ନିମନ୍ତେ ଅର୍ଜୁନଙ୍କ ପୁତ୍ର ରୂପରେ ସେ ବୁଦ୍ଧା ଅବତାର ଗ୍ରହଣ କଲେ। ତାହାର ବହୁ କାଳ ପରେ ଯେତେବେଳେ କଳିଯୁଗର ଶେଷ ସମୟ ନିକଟ ହୋଇ ଆସିବ ଏବଂ ରାଜା ଶାସକମାନେ ପ୍ରାୟତଃ ପରସ୍ପର ଅପହରଣକାରିଣୀ ହୋଇଯିବେ, ସେତେବେଳେ ଜଗତକୁ ରକ୍ଷା କରିବା ନିମନ୍ତେ ଭଗବାନ ବିଷ୍ଣୁ ଯଶ ନାମକ ବ୍ରାହ୍ମଣଙ୍କ ଘରେ କଳ୍କି ରୂପରେ ଅବତୀର୍ଣ୍ଣ ହେବେ। ତାଙ୍କର ଅବତାର ସଂଖ୍ୟା ମଧ୍ୟ ଯେପରି ଅନନ୍ତ। ହେ ମହର୍ଷିଗଣ, ଅଗାଧ ଜଳଭଣ୍ଡାରରୁ ଯେପରି ହଜାର ହଜାର ଛୋଟ ଛୋଟ ନାଳ ବାହାରିଥାଏ, ଭଗବାନ ସେହିପରି ଅସଂଖ୍ୟ ରୂପରେ ଅବତୀର୍ଣ୍ଣ ହୋଇଥାନ୍ତି। ଯେତେ ସବୁ ଋଷି, ମୁନି, ଦେବତା, ପ୍ରଜାପତି, ମନୁପୁତ୍ର ଏବଂ ଅନ୍ୟାନ୍ୟ ମହାନ ଶକ୍ତି ସମ୍ପନ୍ନ ପୁରୁଷ ଜାତ ହୋଇଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ଭଗବାନଙ୍କର ଅଂଶାବତାର ଅଥବା କଳାବତାର। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସ୍ୱୟଂ ସାକ୍ଷାତ ପରମାତ୍ମା। ଲୋକେ ଅସୁରମାନଙ୍କର ଅତ୍ୟାଚାରରେ ପୀଡ଼ିତ ହେଲେ ସ୍ୱୟଂ ଭଗବାନ ପ୍ରତ୍ୟେକ ଯୁଗରେ ନାନା ଅବତାର ଧାରଣ କରି ଦୁଷ୍ଟମାନଙ୍କୁ ପାଳନ କରିବା ପୂର୍ବକ ସାଧୁସନ୍ଥମାନଙ୍କୁ ରକ୍ଷା କରନ୍ତି। ଭଗବାନଙ୍କର ବିଭିନ୍ନ ଦୈବ ଜନ୍ମ ଏହି କଥା ହେଉଛି ଅତ୍ୟନ୍ତ ଗୋପନୀୟ ବା ରହସ୍ୟମୟ। ଯେଉଁମାନେ ଏକାଗ୍ରତ ଚିତ୍ତରେ ନିୟମ ପୂର୍ବକ ପ୍ରାତଃ ଓ ସାୟଂକାଳରେ ଭକ୍ତିର ସହିତ ଏହା ପାଠ କରନ୍ତି, ସେମାନେ ସକଳ ଦୁଃଖରୁ ମୁକ୍ତ ହୋଇଯାଆନ୍ତି। ପ୍ରକୃତ ରୂପହିତ ଚିନ୍ମୟ ଭଗବାନଙ୍କର ଏହି ଯେଉଁ ସ୍ଥୂଳ ଜଗଦାକାର ରୂପ ଦୃଶ୍ୟମାନ ହୁଏ, ଏହା ତାଙ୍କର ମାୟାର ମହତ୍ତ୍ୱାଦି ଗୁଣମାନଙ୍କ ଦ୍ୱାରା ଭଗବାନଙ୍କ ଠାରୁ ହିଁ କଳ୍ପିତ ହୋଇଛି। ଆକାଶରୁ ମେଘ ଉତ୍ପନ୍ନ ହୁଏ ଓ ସେହି ମେଘ ତା କାରଣ ଆକାଶକୁ ଢାଙ୍କିଦିଏ। ବାୟୁ ହେତୁ ଧୂଳିକଣା ଉଡ଼େ ଓ ସେହି ଧୂଳି ତାର କାରଣ ବାୟୁକୁ ଧୂସର କରିଦିଏ। ଠିକ୍ ସେହିପରି ପରମାତ୍ମାଙ୍କଠାରୁ ଉତ୍ପନ୍ନ ହୋଇଥିବା ଏହି ଦୃଶ୍ୟମାନ ଜଗତ ବାସ୍ତବରେ ପରମାତ୍ମାଙ୍କର ସଗୁଣ ସ୍ୱରୂପ ହୋଇଥିଲେ ମଧ୍ୟ ଅବିବେକୀ ଜନ ହିଁ ସବୁରି ସାକ୍ଷୀ ପରମାତ୍ମାଙ୍କଠାରେ ଉକ୍ତ ସ୍ଥୂଳ ଦୃଶ୍ୟମାନ ଜଗତକୁ ଆରୋପିତ କରିଥାନ୍ତି। ଏହି ସଗୁଣ ରୂପ ଅତୀତ ହୋଇ ପରମାତ୍ମାଙ୍କର ଯେଉଁ ଅବ୍ୟକ୍ତ ରୂପ ରହିଛି, ତାହା ସହିତ ଗୁଣସମୂହ କୌଣସି ସମ୍ପର୍କ ନଥାଏ କି ତାର ହସ୍ତ, ଚରଣ ଆଦି ଅବୟବ ନଥାଏ। ଜୀବ ସେହି ପରମାତ୍ମାଙ୍କର ଅଂଶ ହୋଇଥିବାରୁ ସେ ବାସ୍ତବରେ ନିର୍ଗୁଣ ହିଁ ଅଟେ, କିନ୍ତୁ ମାୟାରେ ଭ୍ରମିତ ହୋଇଯିବାରୁ ସେ ଜନ୍ମ ମୃତ୍ୟୁ ଆବର୍ତ୍ତରେ ଭ୍ରମୁଥାଏ। ଜୀବକୁ ତାର ଆତ୍ମସ୍ୱରୂପର ଜ୍ଞାନ ଉପଲବ୍ଧ ହୋଇଗଲେ ଅଜ୍ଞାନ ହେତୁ ପରମାତ୍ମା ତତ୍ତ୍ୱରେ
ତାକୁ ଯେଉଁ ଜଗତ ଦୃଶ୍ୟ ହେଉଥିଲା ତାହା ଆଉ ଦୃଶ୍ୟ ନ ହୋଇ ସର୍ବତ୍ର ଏକମାତ୍ର ପରମାତ୍ମା ହିଁ ଅନୁଭବ ହୁଅନ୍ତି। ସେହିଭଳି ସ୍ଥିତିରେ ମାୟା ଓ ତାର ଅଂଶଭୂତ ଜଗତ ଅସ୍ତିତ୍ୱ ରହେ ନାହିଁ ଏବଂ ଜୀବ ସ୍ୱୟଂ ବ୍ରହ୍ମରୂପ ହୋଇଯାଏ। ବ୍ରହ୍ମରୂପ ହୋଇଯିବା ପରେ ସଂସାର ଚକ୍ରରେ ଭ୍ରମିତ କରାଉଥିବା ମାୟା ନିବୃତ୍ତ ହୋଇଯାଏ। ଫଳରେ ଜୀବ ପରମାନନ୍ଦମୟ ହେବା ସଙ୍ଗେ ସଙ୍ଗେ ତାର ବାସ୍ତବ ସ୍ୱରୂପ ପ୍ରତିଷ୍ଠିତ ହୋଇଯାଏ। ପରମାତ୍ମା ବାସ୍ତବରେ ଅଜନ୍ମା ଓ ଅକର୍ତ୍ତା। ତଥାପି ସେ ଜନ୍ମ ଜନ୍ମାନ୍ତର ଯେଉଁ ସବୁ ଅଲୌକିକ ଲୀଳା କରିଛନ୍ତି, ତତ୍ତ୍ୱଜ୍ଞାନୀମାନେ ସେସବୁ ବର୍ଣ୍ଣନା କରନ୍ତି। ତାଙ୍କର ଜନ୍ମ ଓ କର୍ମର ରହସ୍ୟ ବେଦମାନଙ୍କ ନିମନ୍ତେ ମଧ୍ୟ ଅତ୍ୟନ୍ତ ରହସ୍ୟମୟ ବା ଅଗମ୍ୟ। ଏହି ବିଶ୍ୱ ନିର୍ମାଣର କୌଶଳ ମଧ୍ୟ ହେଉଛି ଭଗବାନଙ୍କର ଏକ ଅମୋଘ ଓ ଅଦ୍ଭୁତ ଲୀଳା। ସେ ଏହି ବିଶ୍ୱର ସୃଜନ, ପାଳନ ଓ ସଂହାର କରନ୍ତି। ସେହି ଷଡ଼ୈଶ୍ୱର ସମ୍ପନ୍ନ ପରମାତ୍ମା ହିଁ ସକଳ ପ୍ରାଣୀଙ୍କ ଭିତରେ ଅନ୍ତର୍ଯ୍ୟାମୀ ରୂପେରେ ରହି ସମସ୍ତଙ୍କୁ ସଞ୍ଚାଳିତ କରନ୍ତି ତଥା ଜ୍ଞାନେନ୍ଦ୍ରିୟ ଓ ମନ ଦ୍ୱାରା ବିଷୟ ଭୋଗ ମଧ୍ୟ ଗ୍ରହଣ କରନ୍ତି। କିନ୍ତୁ ଏହିପରି କରୁଥିଲେ ମଧ୍ୟ ସେ ଏସବୁ ବିଷୟରେ ଲିପ୍ତ ହୁଅନ୍ତି ନାହିଁ। ବୁଦ୍ଧିହୀନ ମନୁଷ୍ୟ ଯେପରି ଯାଦୁକର କିମ୍ବା ଅଭିନେତାର କର୍ମକୌଶଳ ବା ବାକ୍ଚାତୁରୀ ବୁଝିପାରେ ନାହିଁ, ନିଜର ଇଚ୍ଛା ଓ ବାଣୀ ବେଦବାଣୀ ଦ୍ୱାରା ଭଗବାନ ଯେଉଁ ନାନା ରୂପ, ନାମ ତଥା ଲୀଳା ପ୍ରକଟ କରୁଛନ୍ତି, ଏସବୁକୁ ସ୍ୱଳ୍ପବୁଦ୍ଧି ଜୀବ ସେହିପରି ନିଜର ନାନା ତର୍କ ଓ ଯୁକ୍ତି ଦ୍ୱାରା ବୁଝିପାରିବ ନାହିଁ। ଚକ୍ରପାଣି ଭଗବାନଙ୍କର ଶକ୍ତି ଓ ପରାକ୍ରମ ଅନନ୍ତ। କେହି ତାହାର ଥଳକୂଳ ପାଇପାରିବେ ନାହିଁ। ସମଗ୍ର ଜଗତ ନିର୍ମାତା ହୋଇ ମଧ୍ୟ ସେ ସର୍ବଦା ଜଗତର ଅତୀତରେ ନିତ୍ୟ ନିରନ୍ତର ନିଷ୍କପଟ ଭାବରେ ସନ୍ଥ ମହାପୁରୁଷମାନଙ୍କର ସତ୍ସଙ୍ଗ ଦ୍ୱାରା ଭଗବାନଙ୍କର ଚରଣ କମଳ ଦିବ୍ୟ ଗନ୍ଧ ସେବନ କରୁଥାନ୍ତି ଏବଂ ନିଷ୍କାମ ଭକ୍ତିରୂପକ ଅତ୍ୟନ୍ତ ଶ୍ରଦ୍ଧା ସହିତ ତାଙ୍କର ଚରଣ ଯୁଗଳକୁ ନିରନ୍ତର କରୁଥାନ୍ତି। କେବଳ ସେ ହିଁ ତାଙ୍କର ସ୍ୱରୂପ ତଥା ଲୀଳା ରହସ୍ୟ ଜାଣିପାରନ୍ତି। ହେ ସୈନିକାଦି, ସେଇଥିପାଇଁ ଏହି ଜୀବନରେ ତଥା ନାନା ବାଧାବିଘ୍ନରେ ଭରା ଏହି ସଂସାର ସକଳ ଲୋକର ସ୍ୱାମୀ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ସର୍ବାତ୍ମା ଭାବ ରଖିଛନ୍ତି। ଯେଉଁମାନେ ଭଗବାନଙ୍କୁ ଏହିପରି ଅନନ୍ୟ ପ୍ରେମ କରନ୍ତି, ସେମାନେ ଭକ୍ତ ଜନ୍ମ ମରଣ ରୂପୀ ଭୟଙ୍କର ସଂସାର ଚକ୍ରରେ ଆଉ ପଡ଼ନ୍ତି ନାହିଁ। ଭାଗବତ ଚରିତରେ ପରିପୂର୍ଣ୍ଣ ଏହି ଭାଗବତ ନାମରେ ପୁରାଣଟି ହେଉଛି ସାକ୍ଷାତ୍ ଦେବଗଣଙ୍କର ସମାନ। ଭଗବାନ ବ୍ୟାସଦେବ ଭକ୍ତ ପୁରାଣ ରଚନା କରିଛନ୍ତି। ଲୋକମାନଙ୍କର ଉଦ୍ଧାର ନିମନ୍ତେ ସେ ନିଜର ଆତ୍ମଜ୍ଞାନୀ ଶିରୋମଣି ରୁଦ୍ରଙ୍କ ଉକ୍ତ ପ୍ରଶଂସନୀୟ ତଥା କଲ୍ୟାଣକାରୀ ମହାନ ପୁରାଣଟି ପଢ଼ାଇଥିଲେ। ଏଥିରେ ସପ୍ତମ ବେଦ ଓ ଇତିହାସ ସାରା ସଂଗୃହୀତ ହୋଇଛି। ବ୍ୟାସଙ୍କର ଦେବ ଶୁକଦେବ ଏହା ରାଜା ପରୀକ୍ଷିତଙ୍କୁ ଶୁଣାଇଥିଲେ। ଧର୍ମ ଓ ଜ୍ଞାନ ଆଦିକୁ ସାଥିରେ ଧରି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ତାଙ୍କର ସୁଧାମକୁ ବାହୁଡ଼ି ଗଲେ, ସେତେବେଳେ କଳିଯୁଗ ଲୋକେ ଅଜ୍ଞାନ ଅନ୍ଧକାରରେ ବୁଡ଼ିଗଲେ। ସେହିମାନଙ୍କୁ ଜ୍ଞାନାଲୋକ ପ୍ରଦାନ କରିବା ପାଇଁ ଏହି ପୁରାଣ
ରୂପୀ ସୂର୍ଯ୍ୟ ଉଦିତ କରିଥିଲା। ହେ ସନକାଦି ଋଷିଗଣ, ଯେତେବେଳେ ପରୀକ୍ଷିତ ମରଣ ଅନଶନ ବ୍ରତ ଧରି ଗଙ୍ଗା ତଟରେ ବସିଥାନ୍ତି, ତାଙ୍କୁ ବେଢ଼ି ବସିଥାନ୍ତି ଶ୍ରେଷ୍ଠ ମହର୍ଷିଗଣ। ମହାତେଜସ୍ୱୀ ଶ୍ରୀ ଶୁକଦେବ ଏହି ପୁରାଣ କଥା ବଖାଣୁଥାନ୍ତି। ସେହି ସମୟରେ ହିଁ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସେହିଠାରେ ତାଙ୍କର ଅନୁଗ୍ରହରୁ ମୁଁ ଏହି ପୁରାଣ ଅଧ୍ୟୟନ କଲି। ମୁଁ ଯାହା ଅଧ୍ୟୟନ କରିଛି ଏବଂ ମୋର ବୁଦ୍ଧି ଓ ମତି ଅନୁସାରେ ସେଥିରୁ ଯାହା ଯେତିକି ଗ୍ରହଣ କରିଛି, ତଦନୁଯାୟୀ ଆପଣମାନଙ୍କୁ ମୁଁ ଏହି ପୁରାଣ ଶୁଣାଇବି। ଇତି ଶ୍ରୀ ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟ ସଂହିତାଏ ପ୍ରଥମ ସ୍କନ୍ଧେ ନୈମିଷାରଣ୍ୟକ ଉପାଖ୍ୟାନେ ତୃତୀୟାଧ୍ୟାୟ।